ଆଜି ବହୁତ ଗର୍ବ ଅନୁଭୂତି। ଆମ ନିଜର ପ୍ରତିଭାକୁ ଆମେ ଉତ୍ପୁଲିତ କରିପାରୁଛୁ, ମାନେ ଛୋଟଠୁ ବଡ଼ ମାନେ ହଉ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ବି ନିଜ ପ୍ରତିଭାକୁ ଉତ୍ପୁଲିତ କରିପାରୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଏଇଥିରେ ପାର୍ଟିସିପେଟ୍ କରିବାକୁ। ମୋର ସୋଲୋ ପରଫର୍ମାନ୍ସ ସରିଯାଇଛି, ଏବେ ଆମେ ଡୁଏଟ୍ ପରଫର୍ମାନ୍ସ ଦେବୁ, ତ ମୋତେ ବହୁତ ଖୁସି ଲାଗୁଛି। ମୁଁ ପରଫର୍ମାନ୍ସ ଦେଇଛି, କେବେ ଦେଇନି ଏମିତି ଶିକ୍ଷୟତ୍ରୀ ଲକ୍ଷ୍ମୀ ଏମିତି ଆଣିଛି ଯେ ମୋତେ ବହୁତ ଗର୍ବ ଅନୁଭବ ହେଉଛି। ଥ୍ୟାଙ୍କ ୟୁ। ନମସ୍କାର ସମସ୍ତଙ୍କୁ, ମୋର ନାଁ ଦୀପିକା, ମୁଁ ଏଇ ବୀରବଳଭଦ୍ରପୁର ଗ୍ରାମର ଗ୍ରାମବାସୀ ଅଟେ। ତ ଆମର ଏଇ ଗାଁ ଭିତରେ ଯେଉଁ ଗୋଟେ ପ୍ରୋଗ୍ରାମଟା ଏଠି ହେଉଛି, ଏଇଟା ଆମ ସମସ୍ତ ଗୃହିଣୀମାନଙ୍କ ପାଇଁ। ସାଧାରଣତଃ ଆମର ମାଉସୀମାନେ ଅଛନ୍ତି ବହୁତ ଗୃହିଣୀ, ଯେଉଁମାନେ କି ବାହାରକୁ ସେମାନେ ବାହାରି ପାରୁନଥିଲେ, ଆଉ ସେମାନେ ଗାଁରେ ସବୁବେଳେ ଘର ଭିତରେ ରହୁଥିଲେ, ଚୁଲା ଚକା କରୁଥିଲେ। ତ ଏଇଟା ସେମାନଙ୍କ ପାଇଁ ଏତେ ଗୋଟେ ଭଲ ଜିନିଷ ସେମାନଙ୍କୁ ଜଣେଇଲା, ଯେଉଁଟାକି ସେମାନେ ବାହାରକୁ ଘରୁ ବାହାରକୁ ଗୋଡ଼ କାଢ଼ିଲେ, ଆଉ ତାଙ୍କ ପ୍ରତିଭାଟାକୁ ସେମାନେ ଦେଖେଇଲେ। ଆଉ ସେମାନେ ବହୁତ ମେହନତ ବି କରିଛନ୍ତି, ଏଥିପାଇଁ ବହୁତ କଷ୍ଟ କରିଛନ୍ତି ସେମାନେ, ଏଇଟାକୁ ଆଗକୁ ଗୋଟେ ପାଦ ଗୋଟେ ଷ୍ଟେପ୍ ନେଇଛନ୍ତି। ସେଥିପାଇଁ ଆମେ ବି ସମସ୍ତେ ଖୁସି, ସମସ୍ତଙ୍କ ଘରେ ବି ବହୁତ ଖୁସି, ଆଉ ଆମ ବୀରବଳପୁର ଗ୍ରାମର ଗ୍ରାମବାସୀ ହେତୁ ଆମେ ସମସ୍ତେ ବହୁତ ଗର୍ବିତ ସେମାନଙ୍କ। ଶିକ୍ଷୟତ୍ରୀ ଲକ୍ଷ୍ମୀ ବୋଲି ଆମର ଗୋଟେ ଫଙ୍କସନ୍ ବା ପ୍ରୋଗ୍ରାମ୍ ହେଉଛି, ସେଥିରେ ଆମର ଗାଁର ସମସ୍ତେ HSC ଗ୍ରୁପ୍ର ମେମ୍ବର୍ମାନେ, ତା'ପରେ 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ, ତ ସମସ୍ତେ ବହୁତ ଭଲ ଭାବରେ ମାନେ ସମସ୍ତେ ଏଥିରେ ଭାଗ ନେଇଛନ୍ତି। ତ ମୁଁ ନିଜକୁ ଗର୍ବ କରୁଛି, ମୁଁ ବୀରବଳଭଦ୍ରପୁର ଗ୍ରାମର ଗୋଟେ ଝିଅ। ତ ହେଉଛି ମୁଁ ଏଥିପାଇଁ ଗର୍ବ କରୁଛି କି ମୁଁ ଏ ଗାଁରେ ଅଛି, ଆଉ ସବୁଠୁ ବଡ଼ କଥା ହେଉଛି ପ୍ରୋଗ୍ରାମରେ ଭାଗ ନେଇଛି, ଆଉ ଆମର ବହୁତ ଖୁସି ଅଛି ଆଉ ବହୁତ ଏକ୍ସାଇଟେଡ଼ ବି ଅଛି। ଏବେ ଆମର ସଙ୍ଗ ପ୍ରୋଗ୍ରାମ ଚାଲିଛି, ସଙ୍ଗ ପରେ ଡ୍ୟାନ୍ସ ହେବ। ଏବେ କୁନି କୁନି ଭଉଣୀମାନେ ମଧ୍ୟ ହେଉଛି ସଙ୍ଗ ମାନେ ଡ୍ୟାନ୍ସ କରୁଥିଲେ। ଏବେ ଆମର ମାନେ ମୋଠୁ ଯେ ମାନେ ଆମର ଆଣ୍ଟିମାନେ ହୁଅନ୍ତୁ, ବଡ଼ ଦିଦିମାନେ ହୁଅନ୍ତୁ, ସମସ୍ତେ ଏବେ ସଙ୍ଗ କହୁଛନ୍ତି। ମୁଁ ବି ଅବିକା ଏଇନେ ସଙ୍ଗ ଏଇନେ ସେଠି ଗୀତ ଗାଇକି ଆସିଲି, ତ ବହୁତ ଖୁସି ଲାଗୁଛି। ଆଉ ଆଜ୍ଞା ଆଜ୍ଞା କ'ଣ କହନ୍ତିନି, ବଣର ମଲି ବଣରେ ଫୁଟି ମଳି ଯାଉଥିଲା, ତ ହେଉଛି ଏବେ କ'ଣ କରିଛି ଶ୍ରୀକ୍ଷେତ୍ର ଲକ୍ଷ୍ମୀ ଦ୍ୱାରା ଆମ ଗାଁର ହେଉ କି ବିଭିନ୍ନ ପ୍ରକାର ଗାଁର ସମସ୍ତଙ୍କର ପ୍ରତିଭାଟା ଆମେ ଉତ୍ଫୁଲ୍ଲିତ କି ପ୍ରଫୁଲ୍ଲିତ କରିପାରୁଛୁ। ତ ମୋ ଆମ ଗାଁକୁ ଆଇ ଲଭ୍ ୟୁ ମାଇ ବଳଭଦ୍ରପୁର। ତ ରହିଲା ହେଉଛି ଧନ୍ୟବାଦ ଶ୍ରୀକ୍ଷେତ୍ର ଲକ୍ଷ୍ମୀ କି ଆମ ଗାଁର ପ୍ରତିଭାକୁ ବାହାରକୁ ଆଣିପାରୁଛି। ଜୟ ଜଗନ୍ନାଥ। ଆଜି ପର୍ଯ୍ୟନ୍ତ 19 ଗୋଟି ପଞ୍ଚାୟତ କାର୍ଯ୍ୟକ୍ରମ ସରିବା ପରେ ଆଜି 20 ପଞ୍ଚାୟତ ପଦାର୍ପଣ କଲୁ ବୀରଭଦ୍ରପୁର ଗାଁରେ। ବହୁତ ମହିଳାଙ୍କ ଏକଜୁଟ, ମହିଳାମାନଙ୍କର ଯାହା ପ୍ରତିଭା ଅଛି, ଯାହା ପାଖରେ ଯାହା କିଛି ଥିଲା ସମସ୍ତେ ପଦାର୍ପଣ କରୁଛନ୍ତି, ଦେଖାଉଛନ୍ତି, ବହୁତ ସ୍ୱାଗତଯୋଗ୍ୟ। କିନ୍ତୁ ମହାପ୍ରଭୁ ଜଗନ୍ନାଥ ଚାହିଁଲେ ବୋଲି ଆମେ ଏ କାର୍ଯ୍ୟଟି କରି ଆଗକୁ ଯାଇପାରିଲୁ, କରିପାରିଲୁ। ସାରା ଓଡ଼ିଶାରେ ଏଭଳି କାର୍ଯ୍ୟ କେଉଁଠି ହେଇନି, କେହି ଦେଖିକି କରିପାରିବେନି। ଆଜି ଆରମ୍ଭ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ମାଧ୍ୟମରେ ଯେଉଁ କାର୍ଯ୍ୟ କରିଛି, ସେ ଆରମ୍ଭରୁ ପିଲାମାନଙ୍କୁ ସେକ୍ରେଟେରୀ ପ୍ରେସିଡେଣ୍ଟ ଅନ୍ୟମାନେ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମହାପ୍ରଭୁ ଆଶୀର୍ବାଦ ଦିଅନ୍ତୁ, ଏମାନେ ଆଗକୁ ଯାଆନ୍ତୁ, ଏ କାର୍ଯ୍ୟକୁ ଆଗକୁ ନେଇକି କାର୍ଯ୍ୟକ୍ରମ ଶେଷ କରନ୍ତୁ। ଆଜି 20ତମ ଦିନରେ ଆଜି ପହଞ୍ଚି ଆମର କାର୍ଯ୍ୟକ୍ରମ, ଏ କେବଳ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏତେ ବାଟ ଆମେ ଆସି ପହଞ୍ଚି ପାରିଛୁ। ପିଲାମାନେ ଯେଉଁଭଳିଆ ପରିଶ୍ରମ କରିକିରି ଏ କାର୍ଯ୍ୟକ୍ରମକୁ ଏ ଜାଗାରେ ଆଣି ପହଞ୍ଚାଇଛନ୍ତି, ନିହାତି ତାଙ୍କୁ ଧନ୍ୟବାଦ ଦେବାର ଅଛି। ଆଜିର ଏ କାର୍ଯ୍ୟକ୍ରମ ଗୋଟେ ମାର୍ଗଦର୍ଶକ ହେବ, ଯେଉଁଭଳି ଭାବରେ ଏଠି ମାଆମାନେ ଆସୁଛନ୍ତି, ତାଙ୍କ କଳା ତାଙ୍କ ପ୍ରତିଭା ଦେଖାଉଛନ୍ତି, ନିହାତି ଭାବରେ ଅନ୍ୟମାନେ ଯେଉଁମାନେ ଆସିପାରୁନାହାନ୍ତି ସେ ମାଆମାନଙ୍କ ପାଇଁ ସେ ଭଉଣୀମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ଗୋଟେ ପ୍ରୋତ୍ସାହନର ମାଧ୍ୟମ ହେବ। ଯେଉଁଭଳି ଭାବରେ ଏମାନେ ଆସିକିରି ନୃତ୍ୟ କରୁଛନ୍ତି, 80 ବର୍ଷର ମାଆମାନେ 60 ବର୍ଷର ମାଆମାନେ ନୃତ୍ୟ କରୁଛନ୍ତି, ଗୀତ ବୋଲୁଛନ୍ତି, ନିହାତି ଭାବେ ଯେଉଁମାନେ ଘରେ ଲୁଚି ରହିଯାଉଛନ୍ତି, ତାଙ୍କ ପାଖରେ ପ୍ରତିଭା ଅଛି କିନ୍ତୁ ସେ ଜାଣିପାରୁନାହାନ୍ତି, ସେ ପ୍ରତିଭାକୁ ପ୍ରସ୍ଫୁଟିତ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଏହା ନିହାତି ଗୋଟେ ପ୍ରଶ୍ନ ହେବ। ଏବଂ ଏହି ଅନୁଷ୍ଠାନ ଏହି ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରିଛି, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ କଳାକାର ତିଆରି କାରଖାନା ହେବାକୁ ଯାଉଛି। ୟା ମାଧ୍ୟମରେ ବହୁତ କଳାକାର ବାହାରିବେ ଆମ ଅଞ୍ଚଳରେ, ଆମ ଗାଁରେ ଲୁଚି ରହିଥିବା ପ୍ରତିଭାଗୁଡ଼ିକ ନିହାତି ଭାବରେ ମୁକ୍ତାକାଶ ରଙ୍ଗମଞ୍ଚରେ ଝଲସିବା ସହିତ ଆମର ତାଙ୍କର ଉପଯୁକ୍ତ ପ୍ରାପ୍ୟ, ତାଙ୍କର ଉପଯୁକ୍ତ ସମ୍ମାନ ସେମାନେ ପାଇବେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଏହା ସୁଯୋଗ ଏହା ପ୍ରସ୍ଫୁଟିତ ହେବ। ଏଥିପାଇଁ କାର୍ଯ୍ୟକ୍ରମ ଚଲେଇଥିବା ଆରମ୍ଭ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।